ଫିକା ପଡ଼ିଲା ପଲମ ରଥଯାତ୍ରା। ହଜାର ହଜାର ଭକ୍ତଙ୍କ ମନରେ ନିରାଶ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଭାଇରସର ଆତଙ୍କ ଖେଳାଉଥିବା ବେଳେ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାରା ଦେଶ ଓ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କାର୍ଯ୍ୟକାରୀ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଘଟଣାକର କଡ଼ାକଡ଼ି କଟକଣା ଲାଗୁ କରିଥିବା ବେଳେ କେବଳ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ରଥଟଣା କେବଳ ସେବାୟତ ପ୍ରଶାସନଙ୍କ ଦ୍ୱାରା ତଥା ବିନା ଭକ୍ତରେ ହୋଇପାରିବ ବୋଲି ରାୟ ଦେଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରମାନଙ୍କରେ ଆହୁରି ଅଧିକ କଟକଣା ଲାଗୁ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ମନ୍ଦିରମାନଙ୍କରେ କେବଳ ଠାକୁରଙ୍କ ନୀତି ଆଉ ରୀତି ଅନୁସାରେ ପୂଜାପାଠ ପରେ ଛେରା ପହଁରା ଓ ପହଣ୍ଡି ବିଜେ କରାଇ ଦିଅଁମାନଙ୍କୁ ରଥାରୂଢ଼ କରି ମାଉସୀ ମା ଘରକୁ ରଥ ଟଣା ନ ହୋଇ ରଥ ଉପରେ କିଛି ସମୟ ରଖିବା ପରେ ତା ପରିସରରେ ଏକ ଅସ୍ଥାୟୀ ମାଉସୀ ମା ମନ୍ଦିର କରି ରଥଯାତ୍ରାକୁ ପାଳନ କରିବା ପାଇଁ ଅନୁମତି ମିଳିଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଭକ୍ତହୀନ ପରିବେଶରେ ବିନା ରଥଟଣାରେ ରଥଯାତ୍ରା ପାଳନ କରାଯାଇଛି। ଆଜକୁ 47 ବର୍ଷ ହେବ ମହାସମାରୋହରେ ତିନି ଦିଅଁଙ୍କୁ ରଥାରୂଢ଼ କରି ଗ୍ରାମ ତଥା ଆଖପାଖ ଅଞ୍ଚଳ ହଜାର ହଜାର ଭକ୍ତ ଉପସ୍ଥିତ ରହି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ ହରିବୋଲ ହୁଳହୁଳି ଘଣ୍ଟ ଶଙ୍ଖ ଓ ବିଭିନ୍ନ ବାଜା ଓ ସଂକୀର୍ତ୍ତନ ବାଦ୍ୟର ତାଳେ ତାଳେ ଆନନ୍ଦରେ ରଥ ଟାଣି ଗୁଣ୍ଡିଚା ମନ୍ଦିରରୁ ମାଉସୀ ମା ଘରକୁ ଟାଣି ଟାଣି ନେଇଯାଆନ୍ତି। କିନ୍ତୁ ଏ ବର୍ଷ କରୋନା ଭାଇରସର ମୁକାବିଲା ପାଇଁ ଘୋଷିତ ହୋଇଥିବା ଲକଡାଉନ୍ ଯୋଗୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ରାୟ ଅନୁସାରେ ରଥଯାତ୍ରା ପାଳନ କରାଯାଇଛି। ରଥଯାତ୍ରା କେବଳ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଓ ପୂଜକମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ରୀତିନୀତି ଓ ପୂଜାପାଠ ସହ ଛେରା ପହଁରା ଓ ପହଣ୍ଡି ବିଜେ କରି ତିନି ଦିଅଁଙ୍କୁ ରଥାରୂଢ଼ କରାଯାଇଥିଲା। କିଛି ସମୟ ଭଗବାନଙ୍କୁ ରଥାରୂଢ଼ କଲା ପରେ ପୁଣି ଥରେ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ମନ୍ଦିର ପରିସରରେ ଥିବା ଏକ କମ୍ୟୁନିଟି ଗୃହରେ ଅସ୍ଥାୟୀ ମାଉସୀ ମା ମନ୍ଦିର କରି ସନ୍ଧ୍ୟା ଆଳତୀ ପୂଜାପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଥିକିଶୋର ସାହୁ ଗଜପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅଞ୍ଜନ କୁମାର ମିଶ୍ର ମୁଖ୍ୟ ପୂଜକ ଦାୟିତ୍ୱ ବହନ କରି ଦିଅଁମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। କମିଟିର ସଭାପତି ନରକିଶୋର ସାହୁ, ସମ୍ପାଦକ ଗୌରଚନ୍ଦ୍ର ଗହିର ଓ ନଟବର ଭୋଇ, ଲକ୍ଷାପତି ସାହୁ, ପ୍ରସନ୍ନ କୁମାର ସାହୁ, ଯୋଗୀନ୍ଦ୍ର ସାହୁ, ଆସ୍ତିକ ମାଝୀ, ଉପେନ୍ଦ୍ର ସାହୁ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।